ଆପଣମାନଙ୍କୁ ଏହି ପାର୍କଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ବ୍ୟବସ୍ଥା ଏଠି ଅଛି ଛୋଟ ପିଲାମାନଙ୍କ ପାଇଁ। ଏଠି ଦୋଳି ବି ଅଛି, ଦୋଳି ସହିତ ଅଲଗା ପ୍ରକାରର ବି ଖେଳ ବି ଏଠି ଅଛି। ଚାଲନ୍ତୁ ଦେଖିବା ଧୀରେ ଧୀରେ। ଆଉ ଆମ ଝିଅ ବି ଏଠି ଖେଳୁଛି। ଏଠି ଦେଖିପାରୁଥିବେ ଇଏ ଗୋଟେ Hey ଖେଳ there. ଏଠି ଅଛି, ଆଉ ଗୋଟେ ସେଠି ଗୋଟେ Subscribe to my ରାଉଣ୍ଡ channel ଖେଳ ଗୋଟେ ଅଛି and ଏଠି। also press this bell ଆଉ icon. ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋଳି ବି ଏଠି ଲାଗିଛି। ଭଲ ଏଠି ସେଫ୍ଟି ହିସାବରେ ସବୁ କାମ ହେଇଛି। ଏଠି ଦେଖିପାରୁଥିବେ ଏଇଭଳି ପ୍ରକାର ସବୁ ଖେଳ ସବୁ ଅଛି ଏଠି। ଛୋଟ ପିଲାମାନଙ୍କ ପାଇଁ ଏଠି ଏନ୍ଜୟମେଣ୍ଟ ବହୁତ ଭଲ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଆମ ଝିଅ ଯାଇକି ଦେଖ ତା ଉପରେ ସେ ଖେଳୁଛି ଆମ ସୁନା। ସେ ଚଢ଼ିଲା ସେପଟରେ ଯାଇକି ସେ ଖସିକି ବାହାରିବ ଓହ୍ଲେଇବ। ଦେଖିବା ଏଇଠି ଦେଖିପାରୁଥିବେ ଆମେ ଭୁବନେଶ୍ୱରର ଗୋଟେ ପାର୍କକୁ ଆସିଛୁ। ଟିକେ ଭଲ ଅଛି ପାର୍କଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି, ପରିବେଶ ପରିଷ୍କାର ବି ଅଛି। ବହୁତ ଲୋକମାନେ ବି ଆସୁଛନ୍ତି ଧୀରେ ଧୀରେ। ଏଠି ଆପଣମାନେ ଆସିକି ଇଭିନିଂ ଜଗିଂ ବି କରିପାରିବେ। ତା ଦେହରେ କ'ଣ କ'ଣ ଆସୁଛି? ସୋଲା, ମଟର, ଗୋଟେ ବାଦାମ ଅଛି ନା? ଚକୁଡ଼ି ଅଛି। ଆସିବାକୁ ପଡ଼ିବ। ଏ ଜାଗା ନାଁଟା କ'ଣ? ସତ୍ସଙ୍ଗ ବିହାର। ସତ୍ସଙ୍ଗ ବିହାରର ଜୟଗୁରୁ ମନ୍ଦିର ପାଖରେ ଏଇ ଯେଉଁ ପାର୍କଟା ଅଛି, ଏଇ ଜାଗାକୁ ଆସିଲେ ଏ ମାଉସୀଙ୍କ ପାଖରେ ଏ ଚାଟ୍ ମସଲା ଏସବୁ ମିଳିବ। ବହୁତ ଭଲ ଜିନିଷ ଏମାନେ ଦେଉଛନ୍ତି ଏଠି ଦେଖିପାରୁଥିବେ। ଏଇଟା ଏଇ ପାର୍କଟା ଦେଖିପାରୁଥିବେ ରାଣୀ ବିହାରରୁ ଟିକେ ଆଗକୁ ଏଟା ହେଉଛି ସତ୍ସଙ୍ଗ ବିହାର। ଏ ପାର୍କ ଦେଖିପାରୁଥିବେ ଆ ଭିତରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି। ଏଠି ଶୌଚାଳୟ ବି ଆଭେଲେବୁଲ୍ ଅଛି। ଏଇଟା ଦେଖିପାରୁଥିବେ ପୁରୁଷ ଶୌଚାଳୟ ଅଛି, ଆଉ ୟାର ଅପୋଜିଟ୍ରେ ଦେଖିବେ ମହିଳା ଶୌଚାଳୟ ବି ଅଛି। ଆଉ ଏ ପାର୍କ ବୁଲି ଆସନ୍ତୁ, ଦେଖିବେ ବହୁତ ଶାନ୍ତ ଏ ପରିବେଶ ଅଛି ଆ ଭିତରେ। ଦେଖିପାରୁଥିବେ ବହୁତ ଭଲ ପରିଷ୍କାର ବି ଅଛି ଏ ଜାଗା। ବୁଲିବା ଲାଗି ବି ବହୁତ ଭଲ। ସନ୍ଧ୍ୟା ସମୟରେ ଠିକ୍ 4ଟା ବେଳେ ଆସିଲେ ଏ ଜାଗାଟା ବହୁତ ଭଲ। ଆମ ସୁନାକୁ ମାନେ ଏଠି ଛାଡ଼ିଦେବା ମାନେ ସେ ଦେଖିପାରୁଥିବେ ପୁରା ବୁଲୁଛି, ମାନେ ବୁଲୁଛି ଏମିତି ସେ ବୁଲୁଛି, ଖେଳୁଛି। ଯେଉଁଠି ଯେ ଏସବୁ ଜିମ୍ ଆଇଟମ୍ ସବୁ ଅଛି ନା, ଯେଉଁଟା ପାରିଲା ସେଇଥିରେ ଖେଳିଲା ସେ। ଦେଖିପାରୁଥିବେ ଏ ଜାଗାରେ ଭଲ ବି ଅଛି, କାହିଁକିନା ଏ ଜାଗାଟା ହେଉଛି ଏତେ ପରିଷ୍କାର ଅଛି। ଏଠି ବୁଲି ପାରିବେ ଭଲସେ ବି, ଆପଣ ଇଭିନିଂ ଜଗିଂ ବି ଏଠି କରିପାରିବେ ଆସିକି। ଆଉ ବହୁତ ଲୋକ ବି ଆସିକି ଏଠି ଜଗିଂ ବି କରୁଛନ୍ତି। ଏଠି ଯେଉଁ ଜିମ୍ର ଆଇଟମ୍ ଅଛି ସବୁ ଏଠି ଜିମ୍ ବି ସବୁ କରୁଛନ୍ତି, ପିଲାମାନେ ବି ଖେଳୁଛନ୍ତି। ଭଲ ଅଛି ଏ ଜାଗା, ଆପଣମାନେ ଚାହିଁଲେ ବି ଏ ଜାଗାକୁ ଆସିପାରିବେ। ଏଟା ହେଉଛି ଆମର ବାଣୀ ବିହାରରୁ ଜଷ୍ଟ ଆଗକୁ, ଏଟା ହେଉଛି ସତ୍ସଙ୍ଗ ବିହାର ସେଟା କହୁଛନ୍ତି। ଆଉ ଏଟା ହେଉଛି ଆମର ଜୟଗୁରୁ ମନ୍ଦିର ଅଛି ସେଠି ଗୋଟେ ଅପୋଜିଟ୍ ସାଇଡ଼୍ରେ। ସେଇ ମନ୍ଦିର ପାଖରେ ଏଇ ପାର୍କଟା ଅବସ୍ଥିତ ଅଛି। ଆଉ ଭଲ ଅଛି, ଆସନ୍ତୁ ଏ ଜାଗାକୁ ବୁଲନ୍ତୁ। ଏ ପରିବେଶ ବି ଭଲ, ଆଉ ବୁଲାବୁଲି କରନ୍ତୁ। ଠିକ୍ ସନ୍ଧ୍ୟା ସମୟରେ ଆସିଲେ ବୁଲିପାରିବେ ଏଠି। ଆଶା କରୁଛି ଆପଣମାନଙ୍କୁ এই ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। এইଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।